କାଶିମପୁର ପଞ୍ଚାୟତରେ ଆସିକି ପଦଯାତ୍ରା ମାଧ୍ୟମରେ ପ୍ରଚାର କରୁଛୁ। ପ୍ରଚାରର ଆବଶ୍ୟକତା ଏଠି ନାହିଁ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ କାମ କରିଛି। ତେଣୁ ନିର୍ବାଚନ ସମୟରେ ପ୍ରଚାର ପ୍ରସାର କୌଣସି ଆବଶ୍ୟକତା ନାହିଁ। ଯେହେତୁ ଏଇଟା ଗୋଟେ ନିର୍ବାଚନର ପ୍ରକ୍ରିୟା, ସେଥିପାଇଁ ଆମେ ପ୍ରଚାର କରୁଛୁ। ଲୋକମାନଙ୍କର ଯଥେଷ୍ଟ ସମର୍ଥନ ରହିଛି ବିଜୁ ଜନତା ଦଳଙ୍କ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡେଭଲପମେଣ୍ଟାଲ କାମକୁ କାଉଣ୍ଟର କରିପାରୁନାହାନ୍ତି ବିରୋଧୀ, ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଅପପ୍ରଚାର କରୁଛନ୍ତି ନିର୍ବାଚନ ସମୟରେ, ଯାହାର କାଉଣ୍ଟର କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦେଇଛନ୍ତି। ଆଉ ସେଇଟା ନିଶ୍ଚିତ ଭାବେ ଜନସାଧାରଣ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି 4.5 କୋଟି ଓଡ଼ିଶାବାସୀ ମୋର ପରିବାରର ସଦସ୍ୟ, ତାଙ୍କ ପରିବାରର ସେଣ୍ଟିମେଣ୍ଟକୁ ହଟ୍ କରିଛି ମୁଖ୍ୟମନ୍ତ୍ରୀଙ୍କ ନାଁରେ କହିଛନ୍ତି ବୋଲି, ତେଣୁ ସମସ୍ତେ ମନସ୍ଥ କରିସାରିଛନ୍ତି, ବିପୁଳ ମାତ୍ରାରେ ବିଜୁ ଜନତା ଦଳ ପ୍ରତି ସମର୍ଥନ ଦେବେ। ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ ଟେଷ୍ଟ କା ନୟା ପହଚାନ।